खई कौड़ी ऊपर खसी छुआ सब कम खुँटुचान बोल सात माँ के पाइल चॉकलेट पूरा ऊपर पकला से तीन ताला ऊपर से हूँ ना कड़े सब छिटिक आजबेस्ट उपरे पड़ुछि ना यही सब छिटे पड़ुचिल छिटिक आजबेस्ट उपरे सब तले पकई भल लगी था तले मुझे ऊपर पूरा पका हो ना एते ऊपर लसी का क्या देवी उपरे नहीं कि बाबा बो जेजे आउ नना जी भी अच्छा समस्त गोटे गोटे ग्लास देवु लेकिन आसला तुम्हें सब पीब बुझे ना समस्त गोटे गोटे ग्लास दब जाने जाने की देयस नदानामि पंद्रम नतस्तस्त्रमंत्रम नदानामि पुदानत ध्यानमि देवं नदानामि मुक्ते लयवाकवाके नदानामि भक्ति रतम वाकुमातो गतिस्तो ओम सस्थमा बलिदास हनुमान स्थिरेश्वर कृपा परशुराम सत्यपैचिन विनह सत्रा ख्यान के प्राण को मस्त अशोक सत समस्त इस्तमात करले अछि गदि प्रस्तु ओम धाव परि चित्र गंगा बहत असुर नदी जान नहि पुण्य तया दावा आकाश में जे होत जन पर होय तो अपकाला जा पर महादेव हरि चरण कमला का जे तो सिद्धांत वाणी का पुत्र पुत्र पुत्रादि परिमित वंदन दुरा ओम श्री सते वापि सपना गोरा कृपा सगतान स्टूल चॉकलेट
କାହ୍ନାର ଭୋଗ ବୋଉକୁ ଦେବୁ, ବୋଉ ଭୋଗ ଦେଇଦେବ କାହ୍ନା ପାଖରେ, କାହ୍ନାକୁ ଖାଇବାକୁ ଦେଇଦେବ, ନେଇଯ। ସମସ୍ତେ ଲାଜ ମାନୁଛୁ, ଟିକେ ଟିକେ ଛୁଆ ସବୁ ଲାଜ। ଆଜି ସନ୍ଧ୍ୟାରେ ମୋର ଆଜି ଉପରେ ମୋ କାହ୍ନାକୁ ଆଜି ମୁଁ ପୂଜା କଲି। ବହୁତ ଖୁସି ଲାଗୁଛି ମୋ କାହ୍ନା ବାବା ଆଜି ଏତେ ଦିନ ପରେ ଉପରକୁ ଆସିଲା। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିବେ। ଆଉ ଏବେ ତ ସବୁ ପିଲାମାନଙ୍କୁ ଖାଇବାକୁ ଦେଇକି ସବୁ ରୋଷେଇ ପତ୍ର ସାରିଲେ, ସାରିକି ସମସ୍ତଙ୍କୁ ଖାଇବାକୁ, ବଡ଼ ଲୋକ ଛୋଟ ପିଲାମାନେ ସବୁ ଖାଇସାରିଲେଣି। ଏବେ ମୋର ପିଉସୀ ଶାଶୁ ପିଉସା ପିଉସା ସମସ୍ତେ ଆସିଛନ୍ତି, ରିଲେଟିଭ୍ ସବୁ ଆସିଛନ୍ତି। ଆଉ ସେମାନେ ସବୁ ଖାଇକି ରାତିରେ ପୁଣି ଯିବେ, ତାଙ୍କ ପାଇଁ ରୋଷେଇ ପୁଣି ଭାତ ତରକାରୀ ଫରେ କ'ଣ କରିବି ଖାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଅଧିକ ମାତ୍ରାରେ କରିବେ। ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟା ଦେଖିବେ। ଚାଲନ୍ତୁ ଏବେ ମୁଁ ତଳକୁ ଯିବି, ଆଉ ପୁଣି ରୋଷେଇ ପତ୍ର କରିବି, ପିଉସୀମାନେ ସମସ୍ତେ ଖାଇକି ଯିବେ। ଲାଷ୍ଟ ଆମର କୃଷ୍ଣ ବାବାକୁ ଟିକେ ଦେଖିଦିଅ, କୃଷ୍ଣ ପୁରା ଏକଦମ ଲାଷ୍ଟ, ତା ପତ୍ର ଦେଖ ପୁରା ସଫା। ମା କଣ କଲା ସେ? ଚିଣ୍ଟୁ ବାବା ଖାଉଛନ୍ତି। ଚିଣ୍ଟୁ କାକି ମାଆକୁ କହିଦିଅ କଣ ତରକାରୀ ଫାରି ଭଲ ହେଇଛି ନା? ଚିଣ୍ଟୁ ଭଲ ହେଇଛି ପୁରା ଟେଷ୍ଟି ଟେଷ୍ଟି ନା? ଏମି ଏମି ଚିତୁ
ସମସ୍ତଙ୍କୁ ଖାଇବା ଦେଇକି ରାତି 10 ବାଜିଲାଣି। ମୁଁ ଏକୁଟିଆ ଏବେ ଟିକେ ଖାଉଛି। ଦିନ ଯାକରେ ମାନେ ପୁରା ବହୁତ କାମ କରିକି କିଛି ବି ଖାଇନଥିଲି। ରାତି 4 ଉଠିଲୁଣି, ମନ୍ଦିର ମାନେ କଲି, ସବୁ ପୂଜା ସାମଗ୍ରୀ ସଜେଇଲି। ତାପରେ ଆଜି ମାନେ ଭାବୁଥିବେ ଆଜି କ'ଣ ଥିଲା, ନାଇଁ ଆମର ଆଜି ଉପର ଘର ଯେହେତୁ ହୋଇଥିଲା, ଘର ପୂଜା ହୋଇନଥିଲା, ଆଉ ତଳେ ଠାକୁର ରହୁଥିଲେ, ଆଜି ଉପରକୁ ଆମର ସବୁ ଠାକୁର ଆଜି ଗଲେ, ଆଉ ପୂଜା ବି ହେଲା, ଆଉ କେହି ବି ମାନେ ଆମ ଝିଅ ଫିଅ କେହି ଆସିଲେନି, ଆମ ସାନ ବି ଆସିନାହିଁ, ଆଉ ଏକୁଟିଆ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ବହୁତ ଆଜି ମାନେ କଷ୍ଟ ତ ଟିକେ ହେଲା, ଯାହା ବି ହେଲେ ଘର ତ କରିବାକୁ ପଡ଼ିବ, ଆଉ ବହୁତ ଖୁସି ମୋ କାହ୍ନା ପାଇଁ। ମୁଁ ବହୁତ ଖୁସି ଆଜି ମୋ କାହ୍ନା ଉପରକୁ ଗଲା, ଆଉ ବହୁତ ଖୁସି ତା ପାଇଁ। ଯାହା ହଉ ମାନେ କାହ୍ନାର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଥିଲା। ମୁଁ ସକାଳପୁରୁ ସବୁକିଛି କାମ କରିକି ସମସ୍ତଙ୍କୁ ଖାଇବାକୁ, ଆଉ ପୁରୀ ତରକାରୀ ଫରି କ୍ଷୀରି ସବୁ ତ ହେଇଥିଲା। ସମସ୍ତେ ବନ୍ଧୁବାନ୍ଧବ ବି ସମସ୍ତେ ଆସିଥିଲେ, ଆଉ ସମସ୍ତେ ଖାଇକି ରାତିରେ ବି ସେମାନେ ସବୁ ଭାତ ଭାତ ଖାଇକି ଗଲେ। ବହୁତ କାମ ଏକୁଟିଆ ସବୁକିଛି ପାରିକି, କଷ୍ଟ ତ ଟିକେ ହେବ, ଯାହା ବି ହଉ ଟିକେ ଶୋଇଗଲେ ମୋତେ ଭଲ ଲାଗିବ। ଆଉ ଆଜି ଆମର ଘର ପୂଜା ଥିଲା, ବହୁତ ଖୁସି ଲାଗିଲା। ଆଖି ପାଖି ସବୁ ମୁଁ ପୁଣି ସବୁ କେମିତି ଲାଗୁଛି ଆଜି ପୁରା ମାନେ ଏତେ ଝାଳ ଫଳରେ, ଆଉ ଗୋଟେ କାମ କରିନେଲିଣି। ଆଉ ଆଜି ତ ଘର ପୂଜା ସରିଗଲା, ଯାହା ବି ହଉ, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଦେଖିବେ, ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ମୁଁ କିଛି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ତ ବହୁତ ରାତି ବି ହୋଇଗଲାଣି, 11 ବାଜିଲାଣି, ମୁଁ ଟିକେ ଶୋଇବି। ଆଉ ଆଖିପାଖି ଯେହେତୁ ରାତି 4 ଉଠିଲୁଣି, ମୋତେ ଆଉ ଭଲ ଲାଗୁନାହିଁ, ମୁଁ ଟିକେ ଶୋଇଗଲେ ଭଲ ଲାଗିବ। ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆମ ତ ଆଜି ଘର ପୂଜା ଥିଲା, ପୁଣି ଆପଣମାନଙ୍କୁ ମୁଁ ବେଶୀ ଲେଟ୍ କରିବିନି, ମୁଁ ଟିକେ ଶୋଇବି, ଆଉ ଦେହ ହାତ ଆଉ ଜମା ଭଲ ଲାଗୁନାହିଁ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ନୂଆ କିଛି ଭିଡ଼ିଓ, ସେଥିପାଇଁ ରହୁଛି ଆଜ୍ଞା। ଲଭ୍ ୟୁ, ଗୁଡ଼ ନାଇଟ୍, ଜୟ ଜଗନ୍ନାଥ।